ନମସ୍କାର ଜୟ ଜଗନ୍ନାଥ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ଅନୁପ୍ରାସ ଅଳଙ୍କାର ଉପରେ ଆଲୋଚନା କରିବା ପ୍ରଥମେ ଆମେ ଜାଣିବା ଅନୁପ୍ରାସ ଅଳଙ୍କାର କ'ଣ ବା କାହାକୁ କୁହାଯାଇଥାଏ ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ ଏଠି ଆସିଲା କ'ଣ ବ୍ୟଞ୍ଜନ ବର୍ଣ୍ଣ ବର୍ଣ୍ଣ ସାଧାରଣତଃ ଦୁଇ ପ୍ରକାରର ଗୋଟିଏ ହେଲା ସ୍ୱରବର୍ଣ୍ଣ ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ ଅ ଆଠ ଠୁ ଓ ପର୍ଯ୍ୟନ୍ତ ସୌରବର୍ଣ୍ଣର ସଙ୍କେତ ଏବଂ କ ଖୁ ହ ପର୍ଯ୍ୟନ୍ତ ଆମର ବ୍ୟଞ୍ଜନ ବର୍ଣ୍ଣର ସଙ୍କେତ ଏହିପରି ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ଆବୃତ୍ତି ହେଲେ ସେଠି ହୁଏ ଅନୁପ୍ରାସ ଅଳଙ୍କାର ଏହି ଅନୁପ୍ରାସ ଅଳଙ୍କାରକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଛେକାନୁପ୍ରାସ ବୃତ୍ତି ଅନୁପ୍ରାସ ସୃତୀୟାନୁପ୍ରାସ ଲାଟାନୁପ୍ରାସ ଏବଂ ଆନ୍ତ୍ୟାନୁପ୍ରାସ ପ୍ରଥମେ ଆମେ ଦେଖିବା ଛେକାନୁପ୍ରାସ ଅଳଙ୍କାର ଅନେକ ବ୍ୟଞ୍ଜନବନର ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ୍ତି ହେଲେ ଛେକାନୁପ୍ରାସ ଅଳଙ୍କାର ହୋଇଥାଏ ରସଗୋଲା କାବ୍ୟରେ ଯଦି ଗୋଟିଏ ଉଦାହରଣ ନେବା ତେବେ କାନ୍ତରହିତ କାନ୍ତା ପ୍ରାୟ ହୋଇ କଳାପେ କଳାପ ଅଙ୍ଗୁ ପକାଏ କେକା ଛାଡ଼ି ହେଲେ ମୌନବ୍ରତ କଲେ ହଂସ ମାନସରେ ବ୍ୟକତ ଏଠାରେ କାନ୍ତ କାନ୍ତା କଳାପି କଳାପ ପଦଗୁଡ଼ିକରେ ବ୍ୟଞ୍ଜନବର୍ଣ୍ଣମାନଙ୍କର ସାମ୍ୟ ରହି କ୍ରମ ଅନୁସାରେ ଥରେ ମାତ୍ର ଆବୃତ୍ତି ହୋଇଅଛି ଏବଂ କଦି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ଆବୃତ୍ତି ହୋଇଅଛି ତେଣୁ ଏହା ହେଲା ଛେକାନୁପ୍ରାସ ଅଳଙ୍କାର ଯଦି ଆମେ ଆଉ ଗୋଟିଏ ଉଦାହରଣ ନେବା ଲାଭ ନବତୀ କାବ୍ୟରୁ ତେବେ ଦେଖି ନବକାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି ଏଠାରେ ବ୍ୟଞ୍ଜନବନ ଆଉ କର ବାରମ୍ବାର ଉଚ୍ଚାରିତ ହୋଇଛି ଦେଖ କାଳିକା ବକାଳିକା ମାଳିକା ଆଳି କାଳିକା କରି ମତକରି ଇତ୍ୟାଦି ତେଣୁ ଲ ଏବଂ କ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଏହା ହେଲା ଆମର ଛେକାନୁପ୍ରାସ ଅଳଙ୍କାର ତାପରେ ଆସିଲା ବୃତ୍ତି ଅନୁପ୍ରାସ ଅଳଙ୍କାର ଏକ ବା ଏକାଧିକ ବ୍ୟଞ୍ଜନ ବନର ପର୍ଯ୍ୟାୟକ୍ରମେ ବାରମ୍ବାର ଆବୃତ୍ତି ହେଲେ ତାହାକୁ ବୃତ୍ତି ଅନୁପ୍ରାସ ଅଳଙ୍କାର କୁହାଯାଇଥାଏ ଯଦି ଗୋଟେ ଉଦାହରଣ ନେବା ତେବେ କୁରଙ୍ଗ କୁରୁଙ୍ଗୀ କ୍ରୀଡ଼ାସ୍ଥଳ ନବ ଦୁର୍ବାଦଳ ଶ୍ୟାମଳ ସାଦ୍ବଳ ଏହି ପଦରେ ମଧ୍ୟ ଅଳ ଏବଂ ରର ପର୍ଯ୍ୟାୟକ୍ରମେ ଆବୃତ୍ତି ହେତୁ ଏହା ହେଉଛି ବୃତ୍ତ ନିବେଶ ଅଳଙ୍କାର ଯଦି ଆମେ ଆଉ ଗୋଟିଏ ଉଦାହରଣ ନେବା ତେବେ ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନାଞ୍ଚିତ ପଦ୍ମନୟନା ବିହଙ୍ଗ ସ୍ୱର୍ଣ୍ଣ କିଙ୍କିଣୀ ନିକୋଣିଲା କିଣି କିଣି ଜୀବଚିତ ନେଲା କିଣି କୁନ୍ଦ ଦଶନା ଅରୁଣ ଚରଣ ସୁନ୍ଦର ପ୍ରଭାତୀ ତାରକା ମଥାମଣି ଭାସ୍ୱର କିଚକବଦ୍ଧ କାବ୍ୟରୁ ଆସିଅଛି ଏଠାରେ ବି ଦେଖ ସ ତ ନ କଣ ବ୍ୟଞ୍ଜନବର୍ଣ୍ଣମାନଙ୍କର କ୍ରମ ଅନୁସାରେ ବାରମ୍ବାର ଉଚ୍ଚାରଣ ହୋଇଥିବାରୁ ଏହା ହେଲା ବୃତ୍ତାନୁପ୍ରାସ ଅଳଙ୍କାର ତାପରେ ଆସିଲା ସୃତ୍ୟନିପ୍ରାସ ଅଳଙ୍କାର କଣ୍ଠ ତାଳୁ ଦନ୍ତ ମୂର୍ଦ୍ଧନ୍ୟ ଉଷ୍ଟ ଯେକୌଣସି ଏକ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର ବାରମ୍ବାର ଆବୃତ୍ତିକୁ ସୃତ୍ୟନିପ୍ରାସ ଅଳଙ୍କାର କୁହାଯାଇଥାଏ ଆପଣମାନେ ଭାବୁଥିବେ କଣ୍ଠ ତାଳୁ ଦନ୍ତ ମୃଦ୍ଧନ୍ୟ ଉଷ୍ଟ ଏଗୁଡ଼ାକ କ'ଣ ଏଗୁଡ଼ାକ ହେଉଛି ଧ୍ୱନି କେମିତି ନା କଣ୍ଠ ଧ୍ୱନି କ ଖ ଗ ଘ ତାଲବ୍ୟ ଧ୍ୱନି ହେଉଛି ଚ ଛ ମୂର୍ଦ୍ଧନ୍ୟ ଧ୍ୱନି ହେଉଛି ଟ ଠନ୍ତ୍ୟ ଧ୍ୱନି ହେଉଛି ତ ଥ ଧ ନ ଏବଂ ଉଷ୍ଟ ଧ୍ୱନି ହେଉଛି ପ ଫ ବେଣୁ କଣ୍ଠ ହେଉ ବା ତାଳୁ ହେଉ ବା ଦନ୍ତ ହେଉ ବା ମୁଧନ୍ୟ ହେଉ ବା ଓଷ୍ଟ ହେଉ ଯେକୌଣସି ଏକ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର ବାରମ୍ବାର ଆବୃତ୍ତିକୁ ସୂତାନୁପ୍ରାସ ଅଳଙ୍କାର କୁହାଯାଇଥାଏ ପ୍ରେମ ସୁଧା ନୀତି କାବ୍ୟରେ ଗୋଟିଏ ଉଦାହରଣ ନେବା ତେବେ ପୁଷ୍ପ ପର୍ବ ପ୍ରଭା ପ୍ରଭୁ ଭ୍ରମ ଭାବେ ଭାବି ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି ଏଠାରେ କେବଳ ଔଷ୍ଟ ବ୍ୟଞ୍ଜନ ବର୍ଣ୍ଣ ପ ଫ ବ ଭର ବାରମ୍ବାର ଆବୃତ୍ତି ହୋଇଥିବାରୁ ଏହା ହେଉଛି ସୁତାଣୁପ୍ରାସ ଅଳଙ୍କାର ସେମିତି ଆମେ ଆଉ ଗୋଟିଏ ଉଦାହରଣ ନେବା ଆନ ଆନନ୍ଦରୁ ଲକ୍ଷ୍ୟ ଦେବାର ନୁହେଁ ଜନ ଜନକ ଜନନୀ ମନକୁ ମୋହେ ଏଠାରେ ଅନୁନାଶିକ ଏବଂ ଦନ୍ତ୍ୟବ ନର ବାରମ୍ବାର ଆବୃତ୍ତି ହୋଇଥିବାରୁ ଏଇଟା ହେଲା ଆମର ସୁତାଣୁପ୍ରାସ ସେମିତି ଯଦି କଣ୍ଠଧ୍ୱନି କ ଖ ଗ ଘର ବାରମ୍ବାର ଆବୃତ୍ତି ହେଲା তেমুধ সূতান প্ৰাস অলংকাৰ হ'ব তালেভ ধ্বনি জদো আৱি হ'ল সেইটো হ'ব আমাৰ সূতানুপ্ৰাস অলংকাৰ মূৰ্ধন ধ্বনি ট ঢ ন যদি বাৰম্বাৰ আৱত্তি হ'ল সেই হ'ব সূতানুপ্ৰাস অলংকাৰ সেই দন্ত্য ধ্বনি ত থ নদী বাৰম্বাৰ আৱৃত্তি হ'ল সেইটো হ'ব সূতান প্ৰাশ অলংকাৰ যদি উষ্ট ধ্বনি প ফ পাৰম্বাৰ আৱত্তি হ'ল সেইটো হ'ব সূতানুপ্ৰাশ অলংকাৰ ତା'ପରେ ଆସିଲା ଲାଟନ୍ ପ୍ରାସ ଅଳଙ୍କାର ଏହା ପଦଗତ ଅନୁପ୍ରାସ ଅଟେ ଶବ୍ଦ ଏବଂ ଅର୍ଥ ଉଭୟଙ୍କ ପୁନରୁକ୍ତି ବା ବାରମ୍ବାର ବ୍ୟବହୃତ ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ପ୍ରଭେଦ ପରିଲକ୍ଷିତ ହେଉଥିଲେ ସେଠି ଲାଟନ୍ ପ୍ରେଶ ଅଳଙ୍କାର ହୋଇଥାଏ ଶବ୍ଦ ଏବଂ ଅର୍ଥ ଗୋଟିଏ ଥିବ କିନ୍ତୁ ସେଥିରେ ପ୍ରଭେଦ ପରିଲକ୍ଷିତ ହେଉଥିବ ତେବେ ସେଠି ଲାଟ୍ରନ୍ ପ୍ରେସ ଅଳଙ୍କାର ହେବ ଉଦାହରଣ ସ୍ୱରୂପ ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ ଏଠାରେ ଏହି ଧନ କାହିଁ ପାଇଁ ସଞ୍ଚୁ ଶବ୍ଦଗୁଡ଼ିକ ଅର୍ଥ ସମାନ ଥାଇ ତାପର୍ଯ୍ୟତ ପ୍ରଭେଦ ଦର୍ଶାଉଥିବାରୁ ଏହା ହେଉଛି ଲାଟନ ପ୍ରସ ଅଳଙ୍କାର କିପରି ଗୋଟିଏ ଧନ କାହିଁ ପାଇଁ ସଞ୍ଚୁ ଆସିଲା କ'ଣ ପାଇଁ ଯୋଗ୍ୟ ଅର୍ଥରେ আউগে ধন কাই অৰ্থ আছিলে অযোগ্য অৰ্থৰে দীৰ্জা ভিতৰত প্ৰভেদ দেখাগ তেনে আমাৰ লাটানুপ্ৰাস অলংকাৰ তাৰপৰা শেষৰে আছিলা অন্ত্যনুপ্ৰাস অলংকাৰ পদ বা পাদৰ শেষৰে তিব্জন বৰ্ণ তাৰ পৰৱৰ্তী বা পূৰ্ববৰ্তী স্বৰবৰ্ণ সহায়তাৰে উচ্চাৰিত হলে সেই হ'ব আমাৰ অন্তনুপ্ৰাশ অলংকাৰ যদি গোটেই উদাহৰণ নেবা চিলিকা কাব্যৰ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ଭୁ ଚିଲିକା ଏଠାରେ ପାଦର ଶେଷରେ ଥିବା କ ସ୍ୱରବର୍ଣ୍ଣ ସହ ଆବୃତ୍ତି ହୋଇଛି ଅର୍ଥାତ୍ କ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସ୍ୱରୋବର୍ଣ୍ଣ ସହ ଆବୃତ୍ତି ହୋଇଅଛି କିପରି ଦେଖ ଦୀର୍ଘିକା ଆଉ ହେଲା ଚିଲିକା ଯଦି ଆମେ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣକୁ ଯିବା ତେବେ ଦୀର୍ଘିକା ଇ କା ଉଚ୍ଚାରଣ ହେଉଛି ଇ ହେଉଛି ସ୍ୱରବର୍ଣ୍ଣ ଯଦି ଆମେ ପରବର୍ତ୍ତୀ ସ୍ୱରବର୍ଣ୍ଣକୁ ଯିବା ତେବେ ଦୀର୍ଘ କା କରେ ଆ ପଡ଼ୁଛି କ ଯୁକ୍ତ ଆ କା ତେବେ ହେଉଛି କ'ଣ ଆ ହେଉଛି ସ୍ୱରବର୍ଣ୍ଣ ତେଣୁ କୁହାଯାଇଛି ପଦ ବା ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ତାହାର ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ସହାୟତାରେ ଉଚ୍ଚାରିତ ହେଲେ ସେଇଟା ହେବ ଆମର ଅନ୍ତ୍ୟନୁପ୍ରାସ ଅଳଙ୍କାର ଏତିକିରେ ଆମର ଅନୁପ୍ରାସ ଅଳଙ୍କାର ସରିଯାଇଛି এর যদি কোশ্চিন আসুচি তবে কমিটি আসবো না অনুপ্রাশ অলঙ্কার কাহু কুয়া যায় অনুপ্রাশ অলঙ্কার কে ভাগে বিভক্ত করা যাই এবং কণ কণ এবং তার উদাহরণ আশা করুচি আপন মানে বুঝিপারিথি যদি বা কোটি বুঝুনি মতো কমেন্ট মাধ্যমে জনাইলে বা পচারে মু আপন মানুষ বুঝাইব চেষ্টা করি ধন্যবাদ